जहाँ भी हमें खाऊँ चाहे, जहाँ भी करते, सबूत है ना बर्तन गोरुंगा दिन चाहो।
ତାହେଲେ ଚିନ୍ତା କରନ୍ତୁ ସେ ଗୁରୁର ମହାତ୍ମା କେତେ, ଆମେ ତାକୁ ଆଜି ବର୍ତ୍ତମାନ ତାର ଯେକୌଣସି ଜିନିଷ ଦହି ହଉ, ଘିଅ ହଉ, ଲଉଣି ହଉ, ଗୋବର ହଉ, ଆଉ ଆମର ମୂତ୍ର ହଉ, ତାର ସବୁ ଜିନିଷ ଆମର କାମରେ ଲାଗୁଛି, କିନ୍ତୁ ଆମେ ତାକୁ ସବୁ ଭୁଲି ଯାଉଛେ। ଆମେ ବିଜନେସ୍ ମାଇଣ୍ଡରେ ଲାଗୁଛେ, ଜର୍ସି ଗାଈ ରଖିବା, 30 ଲିଟର କ୍ଷୀର ଦେବା, ମେସିନ୍ରେ ଦୁଇବା, ଏସବୁ ଜିନିଷକୁ ଆମେ ଯେଉଁ ପର୍ଯ୍ୟନ୍ତ ରଖିବା ମନ ଭିତରେ, ଆମେ ଇଏ ଗୋସେବା ରହିବ ନାହିଁ। ଆଜି ବର୍ତ୍ତମାନ ହେଉଛି ଆମର କେଉଁଠି ଗୁଜୁରାଟରେ, ନେପାଳରେ, ଆଉ କେରଳରେ, ଏ ଜାଗାରେ ଗୋରୁଙ୍କୁ ହତ୍ୟା ଏଇ ମେସିନ୍ ଲାଗି କରାଯାଉଛି। ଦେଖନ୍ତୁ ସେ ଜାଗା ସବୁ ଧ୍ୱଂସ ହୋଇଗଲା। ଆଜି ଏ ଗୋରୁ ସମାପ୍ତ ବି ହୋଇଯିବ, ଏ ଭାରତ ବର୍ଷ ବି ଧ୍ୱଂସ ହୋଇଯିବ, ଏ ଭାରତ ଦେଶ ବି ରହିବ ନାହିଁ। କିନ୍ତୁ ସମସ୍ତେ ମନେ ରଖିବା ଦରକାର, ଗୋରୁମାନଙ୍କ ପ୍ରତି ସେବା, ଭକ୍ତି ଏବଂ ସ୍ନେହ ରଖିବା ଦରକାର। 40 ବର୍ତ୍ତମାନ କାଲକୁଲେସନ୍ କଲେ 40 ଜଣ ଲୋକଙ୍କ ଭିତରେ ଗୋଟେ ଗୋରୁ ରଖିବାକୁ ତାର ଭାଗ ପଡ଼ୁଛି, କିନ୍ତୁ ସେତକ ବି ରଖିବା ପାଇଁ ଲୋକ ପ୍ରସ୍ତୁତ ନାହିଁ। କିଏ କରିବ? ଗୋବର ଗନ୍ଧ ହେଉଛି, କିଏ ପାଖେଇ ଯାଅ, ଏ ଉଠ, ସିଏ ଗୋବର ଘରୁ ପଳେଇ ଆସିଲା, ଏ ତାକୁ ଦୂରେଇକି ହୁଅ, ଏଇସବୁ ଜିନିଷ ମନ ଭିତରେ ରଖୁଛନ୍ତି। ତେଣୁ ଆମେ ଗୋରୁ ସେବା କରିବା, ଗୋରୁଙ୍କ ପ୍ରତି ଯତ୍ନ ନେବା, ଏବଂ ଏ ଦେଶ ନିଶ୍ଚିନ୍ତ ବଦଳିଯିବ, ଏଥିରେ ଭାବିବାର କିଛି ନାହିଁ। ଆମ ଦାଣ୍ଡ ମକନ ଉପରେ ବହୁତ ବେହେରା ଦେଶୀ ଗାଈ ରଖିଛନ୍ତି। ଆଜି ଏ ମକନପୁର, ଏ ଗୋପାଳଙ୍କ ଜାଗା, ତେଣୁ ଏ ଜାଗାରେ ଯେତେ ଗାଈ ଗୋରୁ ଅଛନ୍ତି, ଦେଶୀ ଗାଈ ଅଛନ୍ତି, ଏବଂ ତାଙ୍କର ଯେଉଁ ପ୍ରକାର ଟ୍ରିଟମେଣ୍ଟ ଚାଲିଛି, ଏବଂ ଲୋକଙ୍କର ଯେଉଁ ପ୍ରକାର ସ୍ନେହ ଅଛି, ଲୋକ ଖରାପ ଭାବୁଛନ୍ତି ମଧ୍ୟ ତାକୁ ଦେଖିଲେ, କିନ୍ତୁ ସେଇଥିରେ ମଧ୍ୟ ଆମର ଆଜି ମକନପୁର ପଞ୍ଚାୟତ ଯାହା ହେଲେ ବି ହସିକି ଚାଲିଛି। ଆଉ ଯେଉଁ ଦିନ ଏ ଗୋରୁ ସେବା ସମାପ୍ତ ହେବ, ସାରା ବିଶ୍ୱ ଧ୍ୱଂସ ହୋଇଯିବ, ସାରା